ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଜି ଆମେ ଡିସ୍କସ୍ କରିବା ଓଡ଼ିଆ ସାହିତ୍ୟର MCQ। ଉତ୍କଳ ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ ବୋଲି କାନ୍ତକବି କହିଛନ୍ତି? କେଉଁଥିରେ ହେବ ପିଲାମାନେ? ବାଜରା, ଧାନ, ଗହମ କି ମକା? କ'ଣ ହେବ? ଧାନ। ପ୍ରକୃତି ପରିଶୋଭିତ ଉତ୍କଳ ଜନନୀକୁ କାନ୍ତକବି ବାରମ୍ବାର ବନ୍ଦନା କାହିଁକି କରିଛନ୍ତି? ସୁନ୍ଦର ହସ ପାଇଁ କି ଭାଷା ପାଇଁ, ନଦୀ ତଟନର ଶୀତଳ ପବନ ପାଇଁ କି ସୁନ୍ଦର ହସ ଓ ସୁନ୍ଦର ଭାଷା ପାଇଁ? କ'ଣ ହେବ ପିଲାମାନେ? ସୁନ୍ଦର ହସ ଓ ଭାଷା ପାଇଁ। ବୁଝା ପଡ଼ିଲା? ଓକେ। ଓଡ଼ିଆ ସାହିତ୍ୟର ଆଦ୍ୟ କବି ଭାବରେ କିଏ ସୁପରିଚିତ? ପିଲାମାନେ, ଆଦ୍ୟ କବି କିଏ ଆମର? ଆଦ୍ୟ କବି କିଏ ପିଲାମାନେ? ଆଦ୍ୟ କବି ହେଉଛନ୍ତି, ଆଦ୍ୟ କବି କିଏ? ଶ୍ୟାମସୁନ୍ଦର ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ବୀରକିଶୋର ଦାସ। କିଏ ହେବ ଆଦ୍ୟ କବି? ଆଦ୍ୟ କବି ହେବ ସାରଳା ଦାସ। କିଏ ହେବେ ଆଦ୍ୟ କବି? ସାରଳା ଦାସ। ବୁଝା ପଡ଼ିଲା? ଭୀମଙ୍କୁ ସିଂହନାଦ ଦେବା ପାଇଁ କିଏ ଶିବଙ୍କୁ ଅନୁରୋଧ କରିଥିଲେ? କିଏ ଅନୁରୋଧ କରିଥିଲେ ପିଲାମାନେ? ସରସ୍ୱତୀ, ପାର୍ବତୀ, ଗାୟତ୍ରୀ କି ଲକ୍ଷ୍ମୀ? କିଏ ଅନୁରୋଧ କରିଥିଲେ ଭୀମକୁ ସିଂହନାଦ ଦେବା ପାଇଁ? ଶିବଙ୍କୁ କିଏ ଅନୁରୋଧ କଲେ? ପାର୍ବତୀ। ବୁଝା ପଡ଼ିଲା? ଓକେ। ବିଭୂତି କି ଭୁଞ୍ଜିଥିଲୁ ବିଭୂତି ଭୂଷଣେ, ଏଠାରେ କାହାକୁ ବିଭୂତି ଭୂଷଣ କୁହାଯାଇଛି? ବିଭୂତି ଭୂଷଣ କାହାକୁ କୁହାଯାଇଛି ପିଲାମାନେ? ବିଭୂତି ଭୂଷଣ ପ୍ରାୟରୁ ପ୍ରାୟ ପିଲା କ'ଣ ଦେବେ? ଅପସନ୍ ଠିକ୍, ଅପସନ୍ ବିଭୀଷଣ ହିଁ ସିଲେକ୍ଟ କରିବେ, ମାତ୍ର ଏଇଟା ରଙ୍ଗ। ବୁଝା ପଡ଼ିଲା? କ'ଣ ହେବ? ଅପସନ୍ ଏ। କ'ଣ ହେବ ପିଲାମାନେ? ରାମଚନ୍ଦ୍ର। ବିଭୂତି ଭୂଷଣ କାହାକୁ କୁହାଯାଏ? ରାମଚନ୍ଦ୍ରକୁ କୁହାଯାଏ। ବୁଝା ପଡ଼ିଲା? କେଉଁ ରୂପ ଧାରଣ କରି ଶୁକସାରଣ ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? ଶୁକସାରଣ କିଏ ପିଲାମାନେ? ଶୁକସାରଣ ରାବଣଙ୍କର, ଶୁକସାରଣ କିଏ ପିଲାମାନେ? ଶୁକସାରଣ ରାବଣଙ୍କର ଗୁପ୍ତଚର ବା ତାଙ୍କର ଦୁଇଟା ମନ୍ତ୍ରୀ। ବୁଝା ପଡ଼ିଲା? ତାଙ୍କେ କ'ଣ ହେଇଯାଇଥିଲେ? ବତକ କି ବଣି କି ବଗ କି ବାଜପକ୍ଷୀ? କ'ଣ ହେଇଯାଇଥିଲେ? ବତକ। ବୁଝା ପଡ଼ିଲା? କେବେ କେବେ କ'ଣ କରୁଛି, ବତକ ବଦଳରେ କ'ଣ ଲେଖିଥିବ? ବତକ ବଦଳରେ ପକ୍ଷୀ ମଧ୍ୟ ଲେଖିଥିବ, ତ ପକ୍ଷୀ ଠିକ୍ ମାରିବ। ବୁଝା ପଡ଼ିଲା? ଓକେ। ମଙ୍ଗଳେ ଅଇଲା ଓଷା କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟରୁ ଆସିଛି? ଗଙ୍ଗାଧର ମେହେର କ'ଣ ପିଲାମାନେ? ସ୍ୱଭାବ କବି। ମଙ୍ଗଳେ ଅଇଲା ଓଷା କ'ଣ? ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ? କ'ଣ ହେବ ପିଲାମାନେ? ତପସ୍ୱିନୀ ହେବ। ବୁଝା ପଡ଼ିଲା? ମଙ୍ଗଳ ଅଇଲା ଓଷା କବି ପରିଚୟରେ ହିଁ ଦେଇଛି ତପସ୍ୱିନୀ। ବୁଝା ପଡ଼ିଲା? ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଛି? ଉଷାଙ୍କ ନିର୍ଦ୍ଦେଶନରେ କିଏ ସଙ୍ଗୀତ ଗାନ କରିଛି? କିଏ ସଙ୍ଗୀତ ଗାନ କରିଛି? ସମୀର। ବୁଝା ପଡ଼ିଲା? କ'ଣ କହିଲେ ପିଲାମାନେ? କାହାକୁ ନାୟିକା କରି କବିବର ଚିଲିକା ଖଣ୍ଡବାକ୍ୟ ରଚନା କରିଛନ୍ତି? କାହାକୁ ନାୟିକା କରିଛନ୍ତି? ଚିଲିକାର କ'ଣ? ଚିଲିକାର ଶାନ୍ତାୟନ ଦୃଶ୍ୟ। ମାନେ କାହାକୁ? ପ୍ରକୃତିକୁ ନାୟିକା କରିଛନ୍ତି। କାହାକୁ ନାୟିକା କରିଛନ୍ତି? ପ୍ରକୃତିକୁ ନାୟିକା କରିଛନ୍ତି। ବୁଝା ପଡ଼ିଲା? ଛାୟା ମିଶ୍ରିତ କିରଣରେ ବନସ୍ଥଳୀ କାହା ପରି ଶୋଭା ପାଉଛି? ଛାୟା ମିଶ୍ରିତ କିରଣ ମାନେ କ'ଣ? ଅଧା ଛାଇ ଆଉ ଅଧା ଖର ଆସୁଥିବ। ବୁଝା ପଡ଼ିଲା? ନାରାୟଣ କି ଇନ୍ଦ୍ରଦେବ କି ପ୍ରଜାପତି କି ଚନ୍ଦ୍ରଚୂଡ଼? କ'ଣ ହେବ ପିଲାମାନେ? ଚନ୍ଦ୍ରଚୂଡ଼। ବୁଝା ପଡ଼ିଲା? ମହାମାନବର କେଉଁ ଶବ୍ଦରେ ଦୁଃଖୀର ଜ୍ୱାଳା ଥମିବ ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି? କ'ଣ ହେବ ପିଲାମାନେ? ତୋଜନାଦ, ଶଙ୍ଖ ଶବ୍ଦ, ବଂଶୀସ୍ୱନ, ରଣ ସିଂହା ଶବ୍ଦ। କ'ଣ ହେବ ପିଲାମାନେ? ଶଙ୍ଖ ଶବ୍ଦ। ବୁଝା ପଡ଼ିଲା? ମହାମାନବର କ'ଣ? ଶଙ୍ଖ ଶବ୍ଦରେ ଜ୍ୱାଳା ଥମିବ। ବୁଝା ପଡ଼ିଲା? ତରୁଣମାନଙ୍କ ସ୍ୟଦନ କେଉଁ ପର୍ବତକୁ ଚୂର୍ଣ୍ଣ କରିବ? ସ୍ୱନ୍ଦନ, ସ୍ୱନ୍ଦନ। ବୁଝା ପଡ଼ିଲା ପିଲାମାନେ? ସାଇଦ ଏଇଟା ମିଷ୍ଟେକ୍ ଅଛି, ସ୍ୱନ୍ଦନ ହେବ। କ'ଣ? ପୀଡ଼ନ ହେବ। ବୁଝା ପଡ଼ିଲା? ତରୁଣମାନଙ୍କର ସ୍ୱନ୍ଦନ ପୀଡ଼ନ ପର୍ବତକୁ ଚୂର୍ଣ୍ଣ କରିବ। ବୁଝା ପଡ଼ିଲା? ମାଟିର ମିଠା ପାଣି ଧୀର ପବନ କବିୟତ୍ରୀ ବିଦ୍ୟୁତପ୍ରଭା ଦେବୀଙ୍କ ଦେହରେ କ'ଣ ଦେଇଛି? ଧୈର୍ଯ୍ୟ, ବଳ, ଶକ୍ତି କି ସହନଶୀଳତା? କ'ଣ ଦେଇଛି ପିଲାମାନେ? ସହନଶୀଳତା। ବୁଝା ପଡ଼ିଲା? ମାଟି କାହା ପରି ସବୁ ଅଳି ଅଳଦଳି ସହିଥାଏ? ପିଲାମାନେ, ମାଟିକୁ ଆମେ କ'ଣ କହୁଛନ୍ତି? ମା ବୋଲି କହିଥାଉଛନ୍ତି। ବୁଝା ପଡ଼ିଲା? ମାଟି ମା। ମାଟିକି ଆମେ ଭାଇ, ବାପା, ଭଉଣୀ ବୋଲି କେବେ କହୁନାହୁଁ। ବୁଝିଲେ କି ନାହିଁ? ମାଟି ମା, ତ କ'ଣ ହେବ? ମା ହେବ। ବୁଝିଲା? ଓକେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ପତ୍ନୀଙ୍କ ନାମ କ'ଣ ଥିଲା ପିଲାମାନେ? କନକଲତା, ସ୍ନେହଲତା, ପୁଷ୍ପଲତା କି ଲବଙ୍ଗଲତା? କ'ଣ ଥିଲା କାନ୍ତକବି ମହାପାତ୍ରଙ୍କର? ଲବଙ୍ଗ ଲତା। କ'ଣ ଥିଲା? ଲବଙ୍ଗ ଲତା। ବୁଝାପଡ଼ିଲା? ଉତ୍କଳ ସମ୍ମିଳନୀ ଜରିଆରେ କିଭଳି ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଚାଲିଥିଲା? ପିଲାମାନେ, ବିହାର ଅଲଗା ହେଇଗଲା। ବିହାରରେ କ'ଣ କଲେ? ବିହାର ଅଲଗା ହେଇଗଲା ଆଉ ଓଡ଼ିଶାକୁ ନିଜକୁ ଲଢ଼ିବାକୁ ପଡ଼ିଲା। କ'ଣ ପାଇଁ? ଓଡ଼ିଶାର କେତେ ଅଂଶ କ'ଣ ଥିଲା? ବିହାରରେ ଥିଲା। ଆଉ କେତେ ଅଂଶ କ'ଣ ଥିଲା? ୱେଷ୍ଟ ବେଙ୍ଗଲରେ ଥିଲା। ବୁଝାପଡ଼ିଲା? ଆଉ କେତେ ଅଂଶ କ'ଣ? ଆନ୍ଧ୍ରପ୍ରଦେଶ ଥିଲା। ତ ସେ ଟାଇମ୍ରେ କ'ଣ, ଓଡ଼ିଆ ଭାଷାକୁ ରଖିବା ପାଇଁ କ'ଣ, ଭାଷା ଭିତ୍ତିକ ଉତ୍କଳ ସମ୍ମିଳନୀ ଜରିଆରେ କ'ଣ, ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଚାଲିଥିଲା। ବୁଝାପଡ଼ିଲା ପିଲାମାନେ? କୃଷ୍ଣଚନ୍ଦ୍ର ପାଣି କେଉଁଠି ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ। ବୁଝାପଡ଼ିଲା? ଜାତିସ୍ମର କାହାକୁ କୁହାଯାଏ? 8 ନମ୍ବରଟା କ'ଣ କହିଲା? ଜାତିସ୍ମର କ'ଣ କୁହାଯାଏ? ଜାତିସ୍ମରଣ ମାନେ କ'ଣ? ଯେ ପୂର୍ବଜନ୍ମ କଥା ସ୍ମରଣ କରିପାରେ, ଯେ ଜାତିକୁ ମନେ ରଖେ, ଯେ ପୂର୍ବଜନ୍ମ କଥା ସ୍ମରଣ କରିପାରେ ନାହିଁ, ଯେ ଜାତିକୁ ଭୁଲିଯାଏ। କ'ଣ ହବ ପିଲାମାନେ? ଯେ ପୂର୍ବଜନ୍ମ କଥା ସ୍ମରଣ କରିପାରେ, ତାକୁ କ'ଣ କହୁଛନ୍ତି? ଜାତିସ୍ମର। ବୁଝାପଡ଼ିଲା? ତାକୁ କ'ଣ କହୁଛନ୍ତି? ଜାତିସ୍ମର। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଅର୍ଥଶାସ୍ତ୍ର, ଦର୍ଶନଶାସ୍ତ୍ର, କ'ଣ ହବ ପିଲାମାନେ? ଗଣିତ ଶାସ୍ତ୍ର। ବୁଝାପଡ଼ିଲା? ଆଧ୍ୟାତ୍ମିକତା କାହାର ବୈଶିଷ୍ଟ୍ୟ ପିଲାମାନେ କୁହ? ଗ୍ରୀସ, ଭାରତ, ରୋମ କି ମିଶ୍ର? ପିଲାମାନେ, ଆଧ୍ୟାତ୍ମିକତା ମାନେ କ'ଣ? ପୂଜା ପଦ୍ଧତି, ଏଗୁଡ଼ାକର କିଛି ମଧ୍ୟ ନାହିଁ। ବୁଝାପଡ଼ିଲା କି ନାହିଁ? କାହାର ବୈଶିଷ୍ଟ୍ୟ? ଭାରତର ବୈଶିଷ୍ଟ୍ୟ। ବୁଝାପଡ଼ିଲା? ଗଣତନ୍ତ୍ରର ମୂଳ ମନ୍ତ୍ର ମାନେ କ'ଣ? ଧନରତ୍ନ ନାହିଁ କେବେ ହେଲେ ପିଲାମାନେ, ଅର୍ଥ ମଧ୍ୟ ନାହିଁ। କ'ଣ ମୂଳ ମନ୍ତ୍ର? ଶିକ୍ଷା। ବୁଝାପଡ଼ିଲା? ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? ସଂସ୍କୃତ, ଇଂରାଜୀ, ବଙ୍ଗଳା କି ହିନ୍ଦୀ? ପିଲାମାନେ ଶୁଣ, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟ କମାଇବାକୁ ପଡ଼ିବ? ଏଇଗୁଡ଼ା କ'ଣ ଆଞ୍ଚଳିକ ଭାଷା? ଏକ, ଦୁଇ, ତିନି, ଏଗୁଡ଼ା କ'ଣ ଆଞ୍ଚଳିକ ଭାଷା? ଏ ଦୁଇଟା ହେଉଛି ଆଞ୍ଚଳିକ ଭାଷା। ଏଇଟା କ'ଣ? ପୁରାତନ ଭାଷା। ଇଂରାଜୀର ଆଧିପତ୍ୟକୁ କ'ଣ କମାଇବାକୁ ପଡ଼ିବ। ବୁଝା ପଡ଼ିଲା ପିଲାମାନେ? କ'ଣ ହେବ ଆନ୍ସର? କ'ଣ ହେବ? ସି, ଇଂରାଜୀ। ବୁଝା ପଡ଼ିଲା? ଓକେ। ଜ୍ଞାନ ଶୂନ୍ୟ ହୋଇ ସମାଧିରେ ବୁଡ଼ିଯିବା, ଜ୍ଞାନ ଶୂନ୍ୟ ହୋଇ ସମାଧିରେ ବୁଡ଼ି ଯାଇଥିବା ନରେନଙ୍କ ସମାଧି ଭଙ୍ଗ କେତେବେଳେ ହେଲା? ପିଲାମାନେ, ନରେନ ବା ସ୍ୱାମୀ ବିବେକାନନ୍ଦ କ'ଣ କରୁଥିଲେ? ତାଙ୍କେ ଧ୍ୟାନମଗ୍ନ ହେଇକି ରହୁଥିଲେ। ବୁଝା ପଡ଼ିଲା? ତ ତାଙ୍କର ସମାଧି କେବେ ଭାଙ୍ଗିଲା ପିଲାମାନେ? ରାତି 9ଟାରେ ଭାଙ୍ଗିଲା। ବୁଝା ପଡ଼ିଲା? ବିବେକାନନ୍ଦଙ୍କ ପ୍ରଥମ ପରିଭ୍ରମଣ କାହା ଉଦ୍ଦେଶ୍ୟରେ ଥିଲା? ବିବେକାନନ୍ଦଙ୍କ ପ୍ରଥମ ପରିଭ୍ରମଣ ଥିଲା ହିମାଳୟଙ୍କ ଉଦ୍ଦେଶ୍ୟରେ। ବୁଝା ପଡ଼ିଲା? 1903 ମସିହାରେ ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ପିଲାମାନେ, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ। ବୁଝା ପଡ଼ିଲା? ଛଅ ମାଣ ଆଠ ଗୁଣ୍ଠ ରଚୟିତା କିଏ? ସେନାପତି, ଫକୀର ମୋହନ ସେନାପତି। ବୁଝା ପଡ଼ିଲା? ଆର କ'ଣ ସିରିଏଲ୍ ମଧ୍ୟ ଅଛି। କାଠ କଟାଳି କେଉଁଥିରେ ମାଜି ଲୋଟାକୁ ସଫା କରିଦେଲା? କେଉଁଥିରେ ମାଜି ଲୋଟାକୁ ସଫା କରିଦେଲା ପିଲାମାନେ? ପାଉଁଶରେ ମାଜି କ'ଣ ଲୋଟାକୁ ସଫା କରିଦେଲା। ବୁଝା ପଡ଼ିଲା? କାଠ ଗଳ୍ପର କୋଶ୍ଚିନ୍ ଏଇଟା। କାଠ ଗଳ୍ପ ଗାଳ୍ପିକ ଚାକର ପିଲାର ନାମ କ'ଣ? କ'ଣ ଚାକର ପିଲାର? ଚୈତନ୍ୟ। ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ପ୍ରବାହିତ ହେଉଛି? ଧଉଳି ପାହାଡ଼ରେ କେଉଁ ନଦୀ ପ୍ରବାହିତ ହେଉଛି ପାଦଦେଶରେ? ଦୟା ନଦୀ। ବୁଝା ପଡ଼ିଲା? ଧଉଳି ପାହାଡ଼ର ପାଦଦେଶରେ କ'ଣ ହେଇଥିଲା? ଅଶୋକଙ୍କ ଓଡ଼ିଶା ସୈନ୍ୟ ସାମନ୍ତଙ୍କ ସହିତ କ'ଣ ଯୁଦ୍ଧ ହୋଇଥିଲା। କ'ଣ ହେଇଥିଲା? ଦୟା ନଦୀ କ'ଣ ହେଇଥିଲା? ଦୟା ନଦୀର ରକ୍ତ କଲର୍ କ'ଣ ହେଇଥିଲା? ପୁରା ରକ୍ତାକ୍ତ ହୋଇଯାଇଥିଲା ଯୁଦ୍ଧ ସରିଲା ପରେ। ବୁଝା ପଡ଼ିଲା? କାହାର ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଥିଲା? କିଏ ଆସିଲା ପରେ ସ୍ତବ୍ଧ ହୋଇଥିଲା ପିଲାମାନେ? ମହାରାଣୀ। ବୁଝା ପଡ଼ିଲା? ମହାରାଣୀଙ୍କ ନାମ କ'ଣ? କିଏ କିଏ ମନେ ରଖିଛି କମେଣ୍ଟ କର। ବୁଝା ପଡ଼ିଲା କି ନାହିଁ? ମହାରାଣୀଙ୍କ ଝିଅ ନା କ'ଣ? ମହାରାଣୀଙ୍କ ଝିଅ ନାଁ ହେଉଛି କ'ଣ? ରାଜେଶ୍ୱରୀ। ବୁଝା ପଡ଼ିଲା? ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ବାଣୀରେ ପ୍ରୟୋଗ କରାଯାଇଛି? ଯେତେବେଳେ ଷ୍ଟାର୍ଟିଂ ହେଲା, କେଉଁ ବାଣୀ ପ୍ରୟୋଗ କରାଯାଇଛି? ଭାଗବତ ବାଣୀ ପ୍ରୟୋଗ କରାଯାଇଛି। ବୁଝା ପଡ଼ିଲା? କେଉଁ ଗଛ ତଳେ ହରିଗୁଡ଼ିଆ ପାନ ଜଳଖିଆ ଦୋକାନ କରିଥିଲେ? କେଉଁ ଗଛ ହବ? ଚାକୁଣ୍ଡା। ବୁଝା ପଡ଼ିଲା ପିଲାମାନେ? ପ୍ରୀତିଙ୍କ ବୟସ ପାଖାପାଖି କେତେ ଥିଲା? ପ୍ରୀତିର ବୟସ କେତେ ଥିଲା ପିଲାମାନେ? 25, 30 କି 32 କି କେତେ ହେବ? 34 ଥିଲା। ବୁଝା ପଡ଼ିଲା? ପ୍ରୀତିର ବୟସ କେତେ ଥିଲା? 34 ବର୍ଷ ଥିଲା। ଘନଶ୍ୟାମ ବାବୁଙ୍କ ସ୍ତ୍ରୀ କାହା ପାଇଁ କଲମଟି କିଣିଥିଲେ? ଘନଶ୍ୟାମ ବାବୁଙ୍କ ସ୍ତ୍ରୀ କାହା ପାଇଁ କଲମଟି କିଣିଥିଲେ? ମଝିଆ ପୁଅ ପାଇଁ। ବୁଝା ପଡ଼ିଲା? କ'ଣ ହେବ? ମଝିଆ ପୁଅ ପାଇଁ ହେବ। ଚକା ଡୋଳା ହେ, ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏ ଉକ୍ତିଟି କାହାର ଅଟେ? କ'ଣ କହିଲେ? ଚକା ଡୋଳା ହେ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଧରମା କି ଆଗନ୍ତୁକ? ଧରମା ମା କି ଶିବେଇ? ଆଗନ୍ତୁକ ମାନେ କିଏ? ଯିଏ ଏ କଥାଟା କହିବାକୁ ବାହାରୁ ଆସିଥିଲା, ତାକୁ କ'ଣ କହୁଛନ୍ତି? ଆଗନ୍ତୁକ କହୁଛନ୍ତି। ବୁଝା ପଡ଼ିଲା? ଚକା ଡୋଳା ହେ, ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏ କଥାଟା କିଏ ଆଗନ୍ତୁକ କହିଥିଲା। ବୁଝା ପଡ଼ିଲା? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏହି ବାକ୍ୟରେ ରାମଚନ୍ଦ୍ର କ'ଣ? ପିଲାମାନେ କହିଲ ଦେଖିବା। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। କିଏ ବଧ କରିଥିଲେ? ରାମଚନ୍ଦ୍ର। ବୁଝା ପଡ଼ିଲା? କିଏ ବଧ କରିଥିଲେ? ରାମଚନ୍ଦ୍ର। ତ ଏଠିରେ କିଏ କର୍ତ୍ତା? କିଏ? ରାମଚନ୍ଦ୍ର। ବୁଝା ପଡ଼ିଲା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଗୋଟିଏ ମାତ୍ର କ'ଣ ସମାପିକା କ୍ରିୟା ଥିବ, ସରଳ ବାକ୍ୟ କୁହାଯାଏ। ବୁଝା ପଡ଼ିଲା କି ନାହିଁ? ଗୋଟେ ମାତ୍ର ସମାପିକା କ୍ରିୟା ଅଛି ତ କ'ଣ ହେବ? ସେଇଟା ସରଳ ବାକ୍ୟ ହେବ। ବୁଝିଲା? ସର ସ ହେବା ବିଧିକୁ କ'ଣ କୁହାଯାଏ? ମାନେ ଏ ସଟା ହେବା ବଦଳରେ କ'ଣ ଏ ସ ଯେଉଁ ହେବ, ଆକୁ ବିଧି କ'ଣ କହୁଛନ୍ତି? ଦନ୍ତ ସରୁ ତାଲବ୍ୟ ସ, I think, ହେବା ବିଧିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ମ ସରୁ ସହ। ଏ ସ କେଉଁଠି ଅଛି ପିଲାମାନେ? ଏଇଟା ଅଛି? ନାହିଁ। ଏଇଟା ଅଛି? ନାହିଁ। କେଉଁଟା ଅଛି? ସତ୍ୱ ବିଧି। ସତ୍ୱ ବିଧିରେ ଏ ସରୁ ଏ ସ ହେଉଛି। ବୁଝା ପଡ଼ିଲା? ରଚନା ଏଠାରେ ଣତ୍ୱ ବିଧି ନ ହେବାର କାରଣ କ'ଣ? ରଚନା ହେଲେ କ'ଣ ହେବ? ର ଚ ନା, ର ଚ ନା। ବୁଝା ପଡ଼ିଲା ତ? କ'ଣ ହେବ? ଚ ବ୍ୟବଧାନରେ ଥିବାରୁ। ଆମେ କେମିତି କହିବା? ରଚନା ମାନେ ସ୍ପେସ୍ ହେଇକି ରହିବ। ବୁଝା ପଡ଼ିଲା? ର ଚ ନା। ବୁଝା ପଡ଼ିଲା ତ? କ'ଣ ହେଉଛି? ଚ ବ୍ୟବଧାନରେ ରହୁଛି। ବୁଝା ପଡ଼ିଲା କି ନାହିଁ? ଓକେ। ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କି ପ୍ରକାର ବାକ୍ୟ? ସମ୍ଭବ ନୁହେଁ ମାନେ କ'ଣ ପିଲାମାନେ? ସମ୍ଭବ ନୁହେଁ ମାନେ କ'ଣ ହେବ ଏଇଠି? ନାସ୍ତି ସୂଚକ ବାକ୍ୟ ହେବ। ବୁଝା ପଡ଼ିଲା? ବିଷ୍ଣୁର ଉପାସକମାନେ ମାନେ କ'ଣ କରୁଛନ୍ତି? ତାଙ୍କେ ଖୋଳ କରତାଳ ବଜି ନାମ ଜପ କରୁଛନ୍ତି। ବିଷ୍ଣୁର ଉପାସକ ବୋଲି ତାକୁ କ'ଣ କହୁଛନ୍ତି? ବୈଷ୍ଣବ। ଖୋଳ ତାଳ ବଜାଇ ନାମ ଜପ କରୁଛନ୍ତି ମାନେ କ'ଣ କରୁଛନ୍ତି? କୀର୍ତ୍ତନ କରୁଛନ୍ତି। ବୁଝା ପଡ଼ିଲା? କେଉଁ ଲେଖିଛି? ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି। କେଉଁଠି ଲେଖିଛି? ବୈଷ୍ଣବ ବଟି ନାଇଁ, ହେବନି। ବିଷ୍ଣୁ ଉପାସକ, ଏଇଟା ନାହିଁ। ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି, କ'ଣ ହେଲା? ବିଷ୍ଣୁଙ୍କ ଉପାସକ ମାନେ କ'ଣ? ବୈଷ୍ଣବ ମାନେ। ବୁଝିଲେ କି ନାହିଁ? ବୈଷ୍ଣବ ମାନେ କ'ଣ? ଏଇଟା କ'ଣ? କୀର୍ତ୍ତନ। ଏଇଟା କ'ଣ କହୁଛନ୍ତି? କୀର୍ତ୍ତନ କରୁଛନ୍ତି। କ'ଣ ହେବ? ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି, ଏଇଟା ମଧ୍ୟ ହେବନି। କ'ଣ, କେଉଁଟା ହେବ? ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି, ଏଇଟା ହେବ ଠିକ୍। ବୁଝା ପଡ଼ିଲା? ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଯାତାୟାତ, ଜାତୟାତ, ଯାତାୟତ, ଜାତୟତ। ପିଲାମାନେ, ଲୋକମାନେ କେଉଁ ଗୋଟେ ୱାର୍ଡ଼ କହିବା ବେଳେ ଅଲଗା ଅଲଗା କହୁଛନ୍ତି। ବୁଝା ପଡ଼ିଲା ତ? କ'ଣ ହେବ? ଯାତାୟାତ ହେବ। ବୁଝା ପଡ଼ିଲା? କ'ଣ ହେବ ଏଇଟା? ଯାତାୟାତ ହେଉଛି ଶୁଦ୍ଧ ରୂପ। ବୁଝା ପଡ଼ିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ ହେବ? କେଉଁଟା ହେବ ପିଲାମାନେ? ମିନତି, ଏଇଟା ହିଁ ଠିକ୍ ହେବ। ବୁଝା ପଡ଼ିଲା? ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଗୁଜରୀ। କେଉଁ ଛନ୍ଦରେ ଅଛି ତ ଏଇଟା? ଗୁଜରୀ। ବୁଝା ପଡ଼ିଲା? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତତୋଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? କ'ଣ କହିଲା ସିଏ? ଦୁଇ ବା ତତୋଧିକ ବା ତାଠୁ ଅଧିକ ହେଲେ ସେଠି କ'ଣ ହେବ? ଶ୍ଲେଷ ଅଳଙ୍କାର ହେଉଛି। ବୁଝା ପଡ଼ିଲା? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? କ'ଣ କହିଲା ପିଲାମାନେ? ଖଣ୍ଡ ଖଣ୍ଡ ଧଳା ମେଘ। ଧଳା ମେଘଟା କ'ଣ ଅଛି? ଧଳା ମେଘଟା କ'ଣ ଅଛି? ଖଣ୍ଡ ଖଣ୍ଡ। ଧଳା କ'ଣ ଅଛି? ଖଣ୍ଡ ଖଣ୍ଡ ହୋଇଯାଇଛି। ସୁନୀଳ ଅମ୍ବରେ ମାନେ କ'ଣ? ଅମ୍ବର ମାନେ କ'ଣ? ଆକାଶରେ ସେ ଖଣ୍ଡ ଖଣ୍ଡ ହୋଇଯାଇଛି। ଭସାଇ ବୋଇତ ଯଥା ନୀଳ ସମୁଦ୍ରରେ। ସମୁଦ୍ରରେ କ'ଣ ଅଛି? ନୀଳ ହୋଇଯାଇଛି। ବୁଝା ପଡ଼ିଲା? ବୁଝିଲା କି ନାହିଁ? ଅମ୍ବରେ, ତାପରେ ନୀଳ, ଏଇଆ କ'ଣ ଗୋଟେ ଗୋଟେ ଉପମା। କ'ଣ ଗୋଟେ ଗୋଟେ ଉପମା ମାନେ କ'ଣ? ମେଘଟା କ'ଣ ଧଳା, ତାପରେ ସମୁଦ୍ରରେ କ'ଣ ନୀଳ, ଏଇଟା ସବୁ ଗୋଟେ ଗୋଟେ କ'ଣ ଉପମା। ବୁଝା ପଡ଼ିଲା? ଅଣ୍ଟି ଛୁରୀ ତଣ୍ଟି କାଟେ, ଏଇ ଲୋକବାଣୀର ଅର୍ଥ କ'ଣ? ବୁଝା ପଡ଼ିଲା କି ନାହିଁ? ଅଣ୍ଟି ଛୁରୀ ତଣ୍ଟି କାଟେ, ଅତି ବୁଦ୍ଧିଆ, ଅସମ୍ଭବ କଥା କଳନ କରିବା, ଆତ୍ମୀୟ ଲୋକ ଶତ୍ରୁ ଆଚରଣ କରିବା କି ଅନାଧିକାର ଚର୍ଚ୍ଚା? କ'ଣ ହେବ? ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ କ'ଣ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ବା ଆତ୍ମୀୟ ଲୋକ ଶତ୍ରୁ ହେବା। ବୁଝା ପଡ଼ିଲା? ସେମାନେ ୱାର୍ଡ଼ ଏକ୍ଜାମ୍ ହଲରେ କ'ଣ ୱାର୍ଡ଼ିଂ ମଧ୍ୟ ଚେଞ୍ଜ କରୁଛନ୍ତି, ମାନେ ୱାର୍ଡ଼ ଚେଞ୍ଜ କରିପାରନ୍ତି। ଆତ୍ମୀୟ ଲୋକ ଶତ୍ରୁ ହେବା ମଧ୍ୟ ଲେଖିପାରନ୍ତି। ବୁଝା ପଡ଼ିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଲୋକବାଣୀଟି ଅର୍ଥ ଅତି ସାମାନ୍ୟ? କେଉଁ ଲୋକବାଣୀର ଅର୍ଥ କ'ଣ ହେଉଛି? କ'ଣ ଅତି ସମାନ ସାମାନ୍ୟ? କେଉଁ ଗାଈର ଗୋବର, କବି ତୁଣ୍ଡ ମେଣ୍ଢା ମୁଣ୍ଡ, କଷ୍ଟ କଲେ କୁଷ୍ଠ ମିଳେ, କଙ୍କଡ଼ାକୁ ଗୋଳି ପାଣି ସୁହାଏ। ସବୁ ସିମ୍ପଲଟା କେଉଁଟା? ଏଇଟା ହେଉଛି କେଉଁ ଗାଈର ଗୋବର। ଏଇଟା କ'ଣ ଗୋଟେ ଲୋକବାଣୀର କ'ଣ ସିମ୍ପଲ ୱାର୍ଡ଼ଟା। ମାନେ କ'ଣ ତାର ଅର୍ଥ? କ'ଣ ଅର୍ଥ? କ'ଣ ଅତି ସାମାନ୍ୟ। ଅତି ସାମାନ୍ୟ ଅର୍ଥ କ'ଣ ଏଇଟା? ଏଇଟା କେଉଁ ଗାଈର ଗୋବର। ବୁଝା ପଡ଼ିଲା? ନାଟର ଗୋବର୍ଦ୍ଧନ ମାନେ କ'ଣ? ଅତି ସୁନ୍ଦର, ହବନି। ଅନର୍ଥର ମୂଳ ମାନେ କ'ଣ? ସବୁ ନାଟର ଗୋବର୍ଦ୍ଧନ ଯେଉଁ କହୁନାହାନ୍ତି, ଏଇଟା ମାନେ ସବୁ ଅନର୍ଥର ହେଉଛି ସେ ମୂଳ। ବୁଝା ପଡ଼ିଲା? ବରଡ଼ା ପତ୍ର ପରି ଧରିବା, ଏହା କେଉଁ ପ୍ରକାର ରୂଢ଼ି? ବରଡ଼ା ପତ୍ର ପରି ଧରିବା ମାନେ କ'ଣ? ବରଡ଼ା କ'ଣ କହିଲା? ପତ୍ର ପରି ଧରିବା ମାନେ କ'ଣ? ଏଇଟା ଗୋଟେ ପ୍ରକାର ପତ୍ର, ତାପରି ମାନେ ଗୋଟେ ଧରିଲା ମାନେ ସେ କ'ଣ କଲା? ତୁଳନା କଲା ବା କ'ଣ କମ୍ପେୟାର କଲା। ବୁଝା ପଡ଼ିଲା ତ? ଏଇଟା କ'ଣ ଗୋଟେ ତୁଳନାତ୍ମକ ରୂଢ଼ି। ବୁଝା ପଡ଼ିଲା କି ନାହିଁ? ବୁଝା ପଡ଼ିଲା? ଓକେ, ଚାଲ, ବାଏ।